ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ଆସନ୍ତୁ ଆଜି ଜାଣିବା ଖୁସି ରହିବେ କେମିତି। ପ୍ରାୟ ବ୍ୟକ୍ତି ଏବେ ମାନସିକ ଚାପଗ୍ରସ୍ତ ରହୁଥିବା ଜଣାଯାଉଛି। ଏହିପରି ବହୁ ପଦସ୍ଥ ଅଧିକାରୀମାନେ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେଉଥିବାର ଖବର ବ୍ୟତିବ୍ୟସ୍ତ କରିପକାଉଛି। ଅନେକ ନିଜକୁ ଚାପମୁକ୍ତ କରିବା ପାଇଁ ମନସ୍ତତ୍ତ୍ୱବିତ୍ମାନଙ୍କ ପାଖରେ ଯାଇ ମଧ୍ୟ ପରାମର୍ଶ ନେଉଛନ୍ତି। କାମର ଚାପ, ପାରିବାରିକ ଅଶାନ୍ତି ଦିନକୁ ଦିନ ବଢ଼ି ଚାଲିଥିବାରୁ ଲୋକଙ୍କ ଅବସ୍ଥା ଏପରି ହେଉଥିବା ନେଇ ବିଭିନ୍ନ ଅନୁଧ୍ୟାନରୁ ଜଣାପଡ଼ିଛି। ଆଗରୁ ହାତ ପାହାନ୍ତାରେ ଏତେ ସବୁ ସୁବିଧା ନଥିଲା। ଏହା ସତ୍ତ୍ୱେ ଲୋକେ ବେଶ୍ ଖୁସିରେ ଜୀବନ କାଟୁଥିଲେ। ହେଲେ ଏବେ ସବୁ ଥାଇ ବି ଜୀବନ ଓଲଟପାଲଟ ହୋଇଯାଉଛି। ସମସ୍ତେ କେବଳ ଶାନ୍ତି ଓ ଖୁସିର ରାସ୍ତା ଖୋଜୁଛନ୍ତି। ନିଜ ସହ ସମ୍ପର୍କ ଯୋଡ଼ି ନିଜକୁ ଖୁସି ରଖିବାର କେତେକ ଉପାୟ ସମ୍ପର୍କରେ ଜାଣନ୍ତୁ। ବର୍ତ୍ତମାନ ସମୟରେ ସମସ୍ତେ ପ୍ରାୟ ସଫଳ। ତେଣୁ ଲୋକେ ଆଉ ସଫଳତାର ଚାବିକାଠି ଖୋଜୁନାହାନ୍ତି। ତେବେ ସଫଳତା ଓ ଅର୍ଥର ପ୍ରାଚୁର୍ଯ୍ୟରେ ବୁଡ଼ି ରହିଲେ ସୁଦ୍ଧା ଖୁସି ମିଳୁନି। ଅସଲରେ ଖୁସି ଖୋଜିଲେ ମିଳେନି, ଏହାକୁ ପାଇବାକୁ ହୁଏ। ଖୁସି ରହିବାକୁ ଚାହିଁଲେ ପ୍ରଥମେ ଅଳ୍ପରେ ସନ୍ତୁଷ୍ଟ ହେବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ, କେବଳ ଟଙ୍କା ରୋଜଗାର କଲେ ଯେ ସବୁ ପାଇପାରିବେ, ଏହି ଚିନ୍ତାଧାରାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ତୃତୀୟ, ନିଜ ପରିବାର ଲୋକଙ୍କ ସହ ସମୟ ବିତାଇଲେ ମଧ୍ୟ ମାନସିକ ଶାନ୍ତି ମିଳେ। ସାଙ୍ଗସାଥୀଙ୍କ ସହ ରହିବା ବି ଜରୁରୀ। ତେବେ ସେମାନଙ୍କ ସହ ଅଯଥା ମଉଜମସ୍ତିରୁ କିଛି ଲାଭ ମିଳେନି। ଚତୁର୍ଥ, ଖୁସିରେ ରହିବାକୁ ହେଲେ ଯୋଗ, ପ୍ରାଣାୟାମ ପରି କିଛି ଆସନ କରି ନିଜର ଦିନ ଆରମ୍ଭ କରନ୍ତୁ। ଏହା ଉଭୟ ଶାରୀରିକ ଆଉ ମାନସିକ ସୁସ୍ଥତା ଦେଇଥାଏ। ଶେଷରେ, ସଙ୍ଗୀତ ଏକ ପ୍ରକାର ମହୋଦଧି। ପ୍ରତିଦିନ କିଛି ସମୟ ଗୀତ ଶୁଣିଲେ ମଧ୍ୟ ଚାପ କମ୍ ରହେ। ହସକୁ ବି ନିଜ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଅନ୍ତୁ। ରହୁଛି, ନମସ୍କାର। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର।